So guys, welcome welcome back to my another mini vlog. ମୁଁ ଏଇଠି ଚାଲି ଆସିଥିଲି ବାହାରିକି ମାମୁଁଙ୍କ ଘରକୁ। ମାମୁଁ ମାଇଁ ମୋତେ ଆସିକି ଏଇଠି ପିକ୍ କରିଥିଲେ। ଆମେ ଏଇଠି ତାପରେ ବୁଲିବାକୁ ଯାଇଥିଲୁ ବ୍ୟାସ ସରୋବର, ଯାଜପୁରର ବ୍ୟାସ ସରୋବରକୁ। ଏଇଠି ଗୋଟେ ମେଣ୍ଟାଲକୁ ଆମେ ଦେଖିଲୁ, ଯିଏକି ମଦ ପିଇଛି କି ଗଞ୍ଜେଇ ଟାଣିଛି, କିଛି ଠିକ୍ ଠିକଣା ନାହିଁ। ତାପରେ ଆମେ ମେଳା ଭିତରକୁ ଆସିଥିଲୁ। ଏଇଠି ଗୋଟେ ଝିଅଟେ ବାଉଁଶ ଉପରେ ଦଉଡ଼ି ବାନ୍ଧିକି ବାଉଁଶ ରାଣୀ ଖେଳ ଖେଳୁଥିଲା। ତାପରେ ଆମେ ବ୍ୟାସ ସରୋବର ଭିତରକୁ ଯାଇଥିଲୁ। ସେଠି ଯାଇକି ମାମୁଁ ମୋତେ ପୁରା ବ୍ୟାସ ସରୋବରଟା ପୁରା ବୁଲେଇକି ଦେଖେଇଥିଲେ, କେଉଁଠି କ'ଣ ହେଇଥିଲା, ଏମିତି ସବୁ ବୁଲେଇକି ଦେଖାଉଥିଲେ। ଆଉ ରାତିରେ ଏତେ ସାରା ପାଣି ଜିନିଷ ଦେଖି ମୁଁ ତ ଡରି ଯାଇଥିଲି। ତାପରେ ମନ୍ଦିରକୁ ଆମେ ଯାଇଥିଲୁ ଦୀପ ଜାଳିବା ପାଇଁ। ଦୀପ ଜାଳିକି ମାମୁଁଙ୍କର ମୋର ପୁରା ବ୍ୟାସ ସରୋବରଟା ବୁଲିକି ଚାରିଆଡ଼ୁ ଆସିକି ପହଞ୍ଚି ଯାଇଥିଲୁ ମାଇଁଙ୍କ ପାଖରେ। ମାଇଁ ତାପରେ ବ୍ୟାସ ସରୋବରରେ କ'ଣ ହେଇଥିଲା, କ'ଣ ପାଇଁ ସେଇଟା ପ୍ରସିଦ୍ଧ, ତା ବିଷୟରେ ସବୁ କିଛି ମୋତେ କହିଥିଲେ। ତାପରେ ଆମେ ମେଳା ଭିତରକୁ ଏଣ୍ଟ୍ରି କରିଥିଲୁ, ଯେଉଁଠିକି ଆମେ ଫାଷ୍ଟ ମିଠା ମିଠା ମକା ଖାଇଥିଲୁ। ମିଠା ମକାଟା ବହୁତ ରାଗ ହେଇଥିଲା। ମିଠା ତ ନଥିଲା, ରାଗ ହେଇଥିଲା। ଦେନ୍ ଆମେ ମଥୁରା କେକ୍ ଆଣିକି ଖାଇଥିଲୁ। ତାପରେ ଷ୍ଟେଜ୍ ପ୍ରୋଗ୍ରାମ୍ ଦେଖିବାକୁ ଯାଇଥିଲୁ। ଦେନ୍ ଆମେ ସେଇଠି ଚାଉମିନ୍ ଖାଇବାକୁ ଚାଲି ଯାଇଥିଲୁ। ମାମୁଁ ଆମର 2 ପ୍ଲେଟ୍ ଚାଉମିନ୍ ନେଇ ଆସିଥିଲେ। ଆଉ ସତ କହିବାକୁ ଗଲେ ଚାଉମିନ୍ଟା ସେଠି ଅତି ବାଜେ ଲାଗୁଥିଲା। ଖରାପ କହିବା କଥା ନୁହେଁ, ବଟ୍ ମୋତେ ଯାହା ଲାଗିଲା ମୁଁ ସେୟା ରିଭ୍ୟୁ ଦେଲି। ଆଉ ଏଇଠି ଦେଖିଲି ଘୁଗୁନି ଯେ ଜିଅନ୍ତା ଘୁଗୁନି ବିକ୍ରି ହେଉଥିଲା। ଦେନ୍ ମାଇଁ କହିଲେ ଠୁଙ୍କା ପୁରୀ ଖାଇବାକୁ, କିନ୍ତୁ ଏଇଠିକାର ପ୍ରିପାରେସନ୍ ଦେଖି ମାଇଁ ମନା କରିଦେଲେ। ଦେନ୍ ଆମେ ଆସି ଯାଇଥିଲୁ ଗୋଟେ ହ୍ୟାଙ୍ଗିଂ କମ୍ପିଟିସନ୍ରେ। ଯିଏକି 2 ମିନିଟ୍ ଏଇଠି ହ୍ୟାଙ୍ଗ କରିକି ରହିଯିବ, ତାକୁ 1000 ଟଙ୍କା ଦିଆଯିବ। ଏଣ୍ଟ୍ରି ଫିସ୍ ହେଉଛି 100 ଟଙ୍କା। କିନ୍ତୁ ସମସ୍ତେ ଟ୍ରାଏ କଲେ। ଆମେ ସମସ୍ତଙ୍କୁ ଟ୍ରାଏ ଦେଖି ଦେଖି ଆସିଲୁ, କେହି କିଛି କରିପାରିଲେନି। ସମସ୍ତେ ଛାଡ଼ି ଦେଇଥିଲେ, 2 ମିନିଟ୍ କେହି ରହିପାରିଥିଲେନି। ଦେନ୍ ମାଇଁଙ୍କର ମୋର ପକୋଡ଼ା ଖାଇବାକୁ ପଳେଇ ଆସିଥିଲୁ। ପକୋଡ଼ା ଖାଇକି ପୁଣି ଥରେ ଗଲାବେଳକୁ ଆମ ମାମୁଁ ସେଠି ଲାଗିଯାଇଛନ୍ତି, ସେଠି ଓଳି ହେବେ ବୋଲି କମ୍ପିଟିସନ୍ରେ, କିନ୍ତୁ କେହି ବି ପାରୁନାହାନ୍ତି। ମାମୁଁ ଫାର୍ଷ୍ଟ ଟ୍ରାଏ କରିକି ଦେଖିଲେ, ପାରିଲେନି, କିନ୍ତୁ ଏଣ୍ଟ୍ରି ଫିସ୍ ଦେଇକି ଗଲେନି ସେଇଥିପାଇଁ। ଏଠି ଯେତେ ଜଣଙ୍କୁ ବି ଦେଖୁଛନ୍ତି, ସମସ୍ତେ ଗୋଟେ ମିନିଟ୍ରୁ ଅଧିକା କେହି ବି ରହିପାରୁନାହାନ୍ତି। ସେ ଯେଉଁ ରୋଲର୍ଟା ଅଛି, ସେଇଟା ଧୀରେ ଧୀରେ ରୋଲିଂ ହେଉଛି, ଯାହାଦ୍ୱାରା କି କେହି ବି ସେଠି ରହିପାରୁନାହାନ୍ତି ଠିକ୍ରେ। ତାପରେ ଏଇଠି ତାପରେ ପୁଣି ଜଣେ ଏଠି ଆସିକି ହ୍ୟାଙ୍ଗିଂ କରିଥିଲେ, ରହିଥିଲେ, କିନ୍ତୁ ରହିପାରିଲେନି ଲାଷ୍ଟ ପର୍ଯ୍ୟନ୍ତ, ସିଏ ବି ଛାଡ଼ି ଦେଇଥିଲେ। ତାପରେ ଆମେ ଏଠି ବହୁତ ସାରା କମ୍ପିଟିସନ୍ ଦେଖିଲୁ। କମ୍ପିଟିଟର୍ସ ଆସିଲେ, କିନ୍ତୁ କେହି ବି ରହିପାରିଲେନି। ଦେନ୍ ଆମେ ଯାଇଥିଲୁ ଘର ଅଭିମୁଖେ ବାହାରିଥିଲୁ। ମାଇଁ ମୋତେ ଇୟରିଙ୍ଗସ୍ କିଣିକି ଦେଇ ଦେଇଥିଲେ ଗୋଟେ। ଇୟରିଙ୍ଗସ୍ କିଣିକି ଆସିଲା ପରେ ଆମେ ଘୁଗୁନି ନେଇ ଆସିଥିଲୁ, ଯେଉଁଠିକି ମାଟି ଘୁଗୁନି ପ୍ୟାକ୍ କରିକି ନେଇ ଆସିଥିଲୁ। ଦେନ୍ ଆମେ ଘରକୁ ଫେରିଥିଲୁ। ଘରକୁ ଫେରିକି ଆମର ଘରେ ସେଠି ମାମୁଁଙ୍କ ଘର ଓନର୍ ଖାଇବାକୁ ଦେଇ ଦେଇଥିଲେ କିଛି ଆମ ପାଇଁ। ଆମେ ଖାଇ ଦେଇକି ଶୋଇଥିଲୁ।